भुवनेश्वर BJEM स्कूल रे मॉडल यूनाइटेड नेशन सम्मेलनी आरंभ होइछि। एथिरे 35 रु अधिक स्कूल रो 800 रु अधिक छात्र छात्री भाग नेछन्ते। विभिन्न अंतरजातीय प्रसंग रे छात्र छात्री माने मतामत उपस्थापन करिवे। सम्मेलन रो लक्ष्य हला छात्र छात्री को समन्वित विकास सह सचेतनता सृष्टि करबा। एहि सम्मेलन रो मुख्य लक्ष्य आसंता 4 तारीख जाय एहि सम्मेलन चलिबो। ଏଇଠି ଯେଉଁଟା ହେଉଛି ପିଲାମାନେ ଆମର 600 ଷ୍ଟୁଡେଣ୍ଟସ୍ ଆଦେ ପାର୍ଟିସିପେଟିଂ ଡିଫରେଣ୍ଟ ସ୍କୁଲ୍ସରୁ ଆସୁଛନ୍ତି। ଆମ ସ୍କୁଲ୍ ପିଲା ଅଛନ୍ତି, ଅନ୍ୟ ସ୍କୁଲ୍ ପିଲା ବି ଅଛନ୍ତି। ତ ଏଇଟା ଗୋଟେ ତାଙ୍କୁ ମକା ମିଳେ ଟୁ ଡିସ୍କସ୍ ଆବାଉଟ୍ ଗ୍ଲୋବାଲ୍ ଇସ୍ୟୁଜ୍, ସେଇଟା ୱିମେନ୍ସ ରାଇଟ୍ ଉପରେ ହେଇପାରେ, ଚାଇଲ୍ଡ ରାଇଟ୍ସ ଉପରେ ହେଇପାରେ, ସେଇଟା ଗ୍ଲୋବାଲ୍ କ୍ଲାଇମେଟିକ୍ ଚେଞ୍ଜ ଉପରେ ହେଇପାରେ। ମାନେ ଏଜୁକେସନ୍ ବି ହେଉଛି, ସାଇମଲ୍ଟେନିୟସ୍ଲି ଇଣ୍ଟରାକ୍ଟିଭ୍ ଲର୍ଣ୍ଣିଂ ବି ହେଉଛି। ଏମ୍ୟୁଏନ୍ଟା ଗୋଟେ ଆସିବ ପିଲାଙ୍କ ଭିତରେ ଡିପ୍ଲୋମେସି ଇମ୍ବାଇବ୍ କରିବାକୁ, ସେନ୍ସ ଅଫ୍ ଡିପ୍ଲୋମେସି ଶିଖିବେ, କଥାଟା କେମିତି କୁହାହେବ ଗୋଟେ ଫେଲୋ କଲିଗ୍ କି ଡେଲିଗେଟ୍ କି ହେବ ତାଙ୍କ ସହିତ କଥାବାର୍ତ୍ତା କରିବେ। ସେଠି ସେ ଗୋଟେ ରିପ୍ରେଜେଣ୍ଟେଟିଭ୍ ଅଫ୍ ଏନ୍ ଏଣ୍ଟାୟାର୍ କଣ୍ଟ୍ରି, ଗୋଟେ କଣ୍ଟ୍ରି ରିପ୍ରେଜେଣ୍ଟ କରୁଛନ୍ତି, ଆଉ ଗୋଟେ ପିଲାଟା ଆଉ ଗୋଟେ କଣ୍ଟ୍ରି ରିପ୍ରେଜେଣ୍ଟ କରୁଛି, ଇଣ୍ଡିଆ ଜଣେ ରିପ୍ରେଜେଣ୍ଟ କରୁଛି, ପାକିସ୍ତାନ ଜଣେ ରିପ୍ରେଜେଣ୍ଟ କରୁଛି, ସେମାନେ କେମିତି କଥା ହେବେ ସେଇଠି, ସେଇ ହିସାବରେ ସେଇଟାକୁ ଶିଖିବାକୁ ଆମର ଏମ୍ୟୁଏନ୍ଟା ଆରମ୍ଭ ହୋଇଛି। ଆମର ଏଇଟା ଥାର୍ଡ଼ ଏଡିସନ୍। ଏଇ ଯେଉଁ ଆଜି ୟୁନାଇଟେଡ୍ ନେସନ୍ ଉପରେ କହନ୍ତି, ଆପଣ ଜାଣିଛନ୍ତି ଏ ବିଶ୍ୱସ୍ତରୀୟ ଅନୁଷ୍ଠାନ, ବିଶ୍ୱବ୍ୟାପୀ ଅନୁଷ୍ଠାନ, ଯେଉଁ ଜାତିସଂଘ ସମ୍ବନ୍ଧରେ ଯେଉଁ ଥିଲା ଯେତେବେଳେ ନୂଆକରି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ହେଲା, ସେତେବେଳେ ଗୋଟିଏ ଥିଲା ଯେ ଯୁଦ୍ଧର ଭୟାବହତା ଦୂର କରିବା ପାଇଁ, ତା ସହିତ ଯେଉଁ ବର୍ଣ୍ଣବୈଷମ୍ୟବାଦକୁ ଦୂର କରିବା ଏବଂ ବ୍ୟକ୍ତିଗତ ସ୍ତରରେ ସାମୂହିକ ସ୍ତରରେ ଏଭଳି କାର୍ଯ୍ୟକ୍ରମ କରିବେ ନାଗରିକ ହିସାବରେ, ଯେମିତି ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ନେଇକରି ବା ଆଦର୍ଶ ନେଇକରି ଜାତିସଂଘ ପ୍ରତିଷ୍ଠା ହୋଇଛି ସେ ଦିଗରେ ସେମାନେ ସହାୟକ।